ହାଟୁଆ ଉଡ଼ିଲେ ହାଟ ପଡ଼ିଲେ ଚଷା ଉଡ଼ିଲେ ବର୍ଷେ, ଗୋଟେ ଫସଲ ଖଲା ମାନେ ସେ ବର୍ଷେ ଅନେଇକି ବସିବ ନା। ଆଜି ତ ହାଟ, ଆଜି ହାଟ ହେଇଛି କାଲି ହାଟ ହବନି ଆଉ, ସେଇଥିପାଇଁ ଲୋକ ଆତ୍ମହତ୍ୟା କରୁଛନ୍ତି। କାହିଁକି କରୁଛନ୍ତି? ପାଚିଲା ଧାନରେ ଚକଡ଼ା ପୋକ, ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ପିପିଲି ବ୍ଲକର ମଙ୍ଗଳପୁର ସମ୍ପୁର କୁଳଶେଖର ପାଟଣା ଦଣ୍ଟ ମୁକୁନ୍ଦପୁର ଆଦି ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଜମିରେ ଦେଖାଦେଇଛି ଚକଡ଼ା ପୋକ। ଏବେ ଧାନ ପାଚିବା ଅବସ୍ଥାରେ ଥିବାବେଳେ ଚକଡ଼ା ପୋକ ଲାଗିବାରୁ ଧାନ ଗଛ ସବୁ ଶୁଖି ମରିଯାଉଛି, ଯାହା ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ସମସ୍ୟାରେ ଏକର ପିଛା 30 ବସ୍ତା ଧାନ ଅମଳ ବଦଳରେ ତାହା 10 ବସ୍ତା ଅମଳ ହେବା ନେଇ ସନ୍ଦେହରେ ଚାଷୀ। ସବୁଠୁ ବଡ଼ କଥା ହେଉଛି ଚାଳ ଛପର ଘରେ ରହୁଥିବା ଏବଂ ଗୋପାଳନ କରୁଥିବା ଚାଷୀ ବେଶୀ ଚିନ୍ତାରେ, କାରଣ ଏ ପୋକ ବର୍ତ୍ତମାନ ଧାନ କ୍ଷେତରେ ଲାଗିଛି। ସେମାନେ ଧାନକୁ ହାଲୁକା ବା ପୋଲା କରିବା ସହ ଛଣ କିମ୍ବା ପାଳକୁ ଖତିରା କରିଦେବେ, ଯାହାଫଳରେ ଚାଷୀ ବେଘର ହେବା ସହ ଗାଈ ଗୋରୁ ବିକିବାକୁ ବାଧ୍ୟ ହେବ। କେତେ ଧାନ 50%, କେତେ ଧାନ 30% ଧାନ ବାହାରୁଛି, ଏମିତି ସବୁ ବିଲ ଅଛି। ବିଲ ତ ଗୋଟିଏ କିସମ ନୁହଁ ନା, ଚକଡ଼ା ପୋକ ଲାଗୁଛନ୍ତି, ବାଧ୍ୟ ଔଷଧ ପକେଇବାକୁ ପଡୁଛି। ସେ ଔଷଧ ଦେଉଥିଲେ ସେଠି ଆମ ଆତ୍ମା ଅଫିସରେ ସବସିଡ଼ିରେ, ସେମାନେ ଗଲାଙ୍କୁ କହୁଛନ୍ତି ଆମ ପାଖରେ ଆଉ ଔଷଧ ନାହିଁ, ଆମେ ଔଷଧ ଦେଇପାରିବୁ, ତୁମେ କିଣିକି ଔଷଧ ପକାଅ। ସରକାର କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ, ଏହା ତ ଦାବି ଆଉ କ'ଣ କରିବୁ। ସରକାର ଯାହା ସାହାଯ୍ୟ ଦେଉ ନା, ପ୍ରଶାସନ ଯେଉଁ ଅଛନ୍ତି କର୍ମଚାରୀ ସେମାନେ କାମ କିଛି କରୁନାହାନ୍ତି। ଯେଉଁ ଚାଷ ଗଣ୍ଡେ କରିଛୁ ଆମ ପେଟକୁ ମାରିକିରି, ସେ ଯେ ବର୍ତ୍ତମାନ ସେଥିରେ ପୋକ ଦାଉ ସାଜିଛନ୍ତି, ଯେ ଆମେ କ'ଣ ଆଉ କରିବୁ ଆଜ୍ଞା। ଧାନ ପୁରା ଶୁଷ୍କ, ଧାନରେ ଆଉ କିଛି ଯେଉଁ ଧାନ ଓଜନ ଆସିବା କଥା ସେ ଧାନ ପୁରା ନଷ୍ଟ ହୋଇଗଲାଣି। ଆଉ ଗଭର୍ଣ୍ଣମେଣ୍ଟ ସହାୟତାରେ ଯଦି କିଛି ଆମକୁ ସହଯୋଗ ମିଳନ୍ତା, ଯେ ଆମେ ଏ ପୋକକୁ ନିୟନ୍ତ୍ରଣ କରିପାରନ୍ତୁ। ଧାନର ଅବସ୍ଥା ଏଇନେ ଶୋଚନୀୟ, ଆଉ ଯେଉଁ ପୋକ ଲାଗିକିରି ଆଉ କିଛି ଇଏ ହେଉନି, ଔଷଧ ପକେଇ ପକେଇ ଆମେ 14 ବିଷୟ ହେଲୁ। କ୍ଷତି ହେଲେ ଆଉ କ'ଣ କରିବୁ ବାବା କହୁନ, ଏଇରେ ଜୀବନ ଚାଲିଯିବା କଥା, ଆଉ ଏଥିରେ କିଛି ନାହିଁ। ଆଉ ଯଦି ସରକାର କିଛି ଦେବେ ତାହେଲେ ଆମେ ଟିକେ ଉପକୃତ ହବୁ। ସବୁ ଚକଡ଼ାକୁ ଆଉ ଏ ଯେଉଁ ଚକଡ଼ା ଏ ଯୋଡ଼ାଏ ପୋକ ସେ ଆଟାକ୍ କରିଛନ୍ତି, ଗଲା ଧାନ ତ ଏମିତି ଜଳି ଗଲାଣି ବା 8 ମାସରେ ଜଳି, ଆଉ ତ ସବୁ ଏଇଟା ଜଳିଯିବ। ଆଉ ଧାନ ପାଚିଲା ଅବସ୍ଥାରେ ଏ ଅବସ୍ଥା, ଆଉ ବର୍ତ୍ତମାନ ଗୋଟେ ଏଇଲେ ଔଷଧ ପାଇଁ ବିକେଳରେ ଦୌଡ଼ିକିରି ଯାଉଛୁ, ଏକର ଗୋଟାଏ ଡ୍ରମ୍କୁ 100 ଟଙ୍କା। ଏଇ ଦେଖୁ ଯାହା ଅବସ୍ଥା, ଆମେ ଯାହା ଇନକମ୍ କରିଥାନ୍ତୁ ଏକର ପିଛାରେ 30 ଧାନ କାଟିଥାନ୍ତୁ, ଏଇନେ 10-8 ଧାନ କାଟିବା ଅସମ୍ଭବ। ଆଉ ସରକାରଙ୍କୁ ଯେଉଁ ତ ଆମେ ଚାହୁଁଛୁ, ଯାହା ସରକାର ତ ଆମେ ତାହା ପୂରଣ କରୁନାହାନ୍ତି। ଆଉ ସରକାରଙ୍କୁ କହୁଛୁ, ଦେଖନ୍ତୁ ଅବସ୍ଥା ଦେଖିକି ତୁମେ ବିଚାର କରିବ। ଆଉ ଅଳ୍ପ କିଛି ଦିନ ପରେ ଚାଷୀ ଧାନ ଅମଳ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଦିନକୁ ଦିନ ଚକଡ଼ା ପୋକ ତାର କାୟା ବିସ୍ତାର କରିବାରେ ଲାଗିଛି। ସେପଟେ ହାତ ଉଧାରି ଓ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଋଣ ଭାରକୁ ନେଇ ଚିନ୍ତାଗ୍ରସ୍ତ ଥିବା ବେଳେ ପୋକ ନିୟନ୍ତ୍ରଣ କରିବା ପାଇଁ ଏକର ପିଛା 2,000-3,000 ଟଙ୍କା ଖର୍ଚ୍ଚ ହେଉଛି, ଯାହାକି ଚାଷୀକୁ ବହୁ କ୍ଷତିରେ ପକାଉଛି। ସେପଟେ ଯେଉଁଠାରେ ଧାନ ଚାଷ ରହିଛି ତାହା କିପରି ସୁରକ୍ଷିତ ଭାବରେ ଚାଷୀ ଅମଳ କରିବ, ଧାନରେ ଲାଗିଥିବା ପୋକ ଦାଉରୁ କିଭଳି ଧାନକୁ ରକ୍ଷା କରାଯାଇପାରିବ, ସେ ନେଇ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୃଷି କ୍ଷେତ୍ର ପରିଦର୍ଶନ କରି ଏହାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଟିମ୍ ଯାଇ ଅନୁଧ୍ୟାନ କରି ଯଥାସମ୍ଭବ ପଦକ୍ଷେପ ନେବେ ବୋଲି କହିଛନ୍ତି ଆତ୍ମାଧ୍ୟକ୍ଷ। ଆଉ ଚାଷ ତ ପୁରା ନଷ୍ଟ ହେବା ଉପରେ, ଚକଡ଼ା ପୋକ ସମ୍ପୂର୍ଣ୍ଣ ଖାଇସାରିଲେଣି, ବିଲ ଅବସ୍ଥା ଆଉ କିଛି ଭଲ ନାହିଁ, ବହୁତ ପଇସାର ମେଡ଼ିସିନ କର୍ଜ କାଢ଼ିଆ କରିକି ଆଣି ଆମେ ପକାଉଛୁ। ବ୍ୟାଙ୍କରୁ ବି ଲୋନ୍ ଫୋନ୍ କରିକି ଧାନ ଚାଷ କରିଥିଲୁ, ଧାନ ତା ନଷ୍ଟ ହୋଇଗଲା, ଚାଷୀ କ'ଣ କରିବ, ଆମ ମୁଣ୍ଡ ଆମେ ହତାଶ। ଆମେ ଯେଉଁ ଋଣ ଫୁଣ କରିଛୁ, ଯଦି ସରକାର ତା ଉପରେ କିଛି ଇଏ କରି ଛାଡ଼ କରିଦିଅନ୍ତେ ତାହେଲେ ଚାଷୀ ଉପକୃତ ହୁଅନ୍ତେ, ପିଲାଛୁଆ ସଂସାର ଏଇ ଯେଉଁ ଜିନିଷ ଆମେ ଏଇ ଯେଉଁ ଚାଷରେ ଲସ୍ ଖାଇବୁ, ସବୁ ପ୍ରକାର ଲସ୍ ହୋଇଯିବ, ଆମେ ହଇରାଣ ହୋଇଯିବୁ ବହୁତ। ଚାଷୀ ଆଜି ଆତଙ୍କିତ ଅବସ୍ଥାରେ ଅଛି, ଚକଡ଼ା ପୋକ ଯେଉଁଭଳି ଭାବରେ ଲାଗିଛନ୍ତି ନିଶ୍ଚିତ ଭାବରେ ଚାଷୀ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଚାଷୀଙ୍କର କ୍ଷତିଗ୍ରସ୍ତ ହୋଇଛି ସେମାନେ ତାଙ୍କୁ ପରମିଟ୍ ଦେବା ପାଇଁ ଗ୍ରାମସେବକମାନେ 50% ସବସିଡ଼ିରେ ସେମାନଙ୍କୁ ପୋକମରା ଔଷଧ କିଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀର ପିଛା ଛାଡ଼ୁନି ଦୁର୍ଦ୍ଦଶା, କେତେବେଳେ ଦୈବ ଦୁର୍ବିପାକ ତ ଆଉ କେତେବେଳେ ନକଲି ବିହନ ଓ କୀଟନାଶକ ଯୋଗୁଁ ଚାଷୀର ଚାଷ ଉଜୁଡ଼ିଥିବା ବେଳେ ଏବେ ଧାନରେ ଚକଡ଼ା ପୋକ ଚାଷୀର ନିଦ ହଜାଇ ଦେଇଛି। ସମୟ ଥାଉ ଥାଉ ଏଥିପ୍ରତି କୃଷି ବିଭାଗ ତତ୍ପରତା ନ ଦେଖାଇଲେ ଚାଷୀର ଧାନ ଫସଲ ନଷ୍ଟ ହେବ, ଏଥିରେ କୌଣସି ଦୁଇମତ ନାହିଁ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।